ଧୂଆଁ ଦେଉଛି କୌଳିକ ବୃତ୍ତି, ପେଟ ପୂରୁନିକି ଛାଡ଼ି ବି ହେଉନି। ଦୁର୍ଦ୍ଦିନରେ ମୃତଙ୍ଗ କାରିଗର, ଭତ୍ତା ଦେବାକୁ ସରକାରଙ୍କୁ ଦାବି। ଦେଉଳପଦର ଗାଁର କାରିଗରଙ୍କ ହାତ ତିଆରି ଲୋକବାଦ୍ୟ କେବଳ ସୁବର୍ଣ୍ଣପୁର ଜିଲ୍ଲାରେ ସୀମିତ ନୁହେଁ। ଏମାନଙ୍କ ଦ୍ୱାରା ନିର୍ମିତ ମୃତଙ୍ଗ, ଢୋଲ, ନିଶାଣ, ଟମାକ, ମାର୍ଦ୍ଦଳ ଓ ମୃଦଳର ଚାହିଦା ସମଗ୍ର ଓଡ଼ିଶାରେ ରହିଛି। ହେଲେ ଆଜି ଯାଏ ଏମାନଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିନଥିବା ବେଳେ ଅଭାବ ଅନାଟନ ଭିତରେ ବିତୁଛି ପିଲାଛୁଆ ସଂସାର। ଗ୍ରାମୀଣ କଳା ଓ କୁଟୀର ଶିଳ୍ପକୁ ନେଇ ସରକାର ଅନେକ ଯୋଜନା କରିଛନ୍ତି, କିନ୍ତୁ ସରକାରଙ୍କ ଯୋଜନାରୁ ଯୋଜନା ଦୂରରେ ଏହି ଲୋକବାଦ୍ୟର ବିନ୍ଧାଣୀ। ବାପ ଅଜା ଠାନୁ କରିକି ତ ଆଉଥିଲେ, ଇଛେନ୍ ଆମେ ବି ତାମାନେ ଏଇଟା ସେଟା ଶିଖିକିରି ଇଛେନ୍ ବି ଆମେ ସେଟା କରିପାରୁଛୁଁ। ଯେ କଲେ ବି ମଧ୍ୟରେ ଟିକେ ଇଛେନ୍ ଆମର ପରିସ୍ଥିତି ଦେଖିଲା ବେଲେ ଆମେ ଚଲି ନେଇ ପାର୍ବା, ସେଥି ବେଲେ କାମଟା କାଁକରି ବନ୍ଦ ହେଇଯିବା ବୋଲି ଯେସବୁ ଶିଖିଛୁଁ ବୋଲିକିରି କଲାଟାକେ ଆମେ ତାମାନେ ଗୁରୁତ୍ୱ କରି ଚଲେଇ ପାରୁଛୁଁ। ସେମାନେ ନେଉଛନ୍ ବଜା ଠଟା ବିଲ୍ କରୁଛନ୍, ସେମାନେ ନିଜେ ନିଜେ ସେମାନେ କଳାକାର ହେଇକିରି କଳାକାର ଭତ୍ତା ବିଲ୍ ପାଇଲେନ। ଆମେ ଜିନିଷଟା ନିଜେ ତିଆରି କରୁଛୁଁ, ନିଜେ ଇଏ କରୁଛୁଁ, ଆମକୁ କିଛି କିଛି ସେ ସରକାର ବି ଇଏ ନାଇଁ କର୍ବା। ଆମକୁ ସେ ଜିନିଷଟା କଳାକାର ଭତ୍ତା ହିସାବରେ ମିଳିବାର କଥା କି କେନ୍ସି ଇଏ ହିସାବରେ ମିଳିବାର କଥା, ସେତିକି ଆମେ କହୁଛୁଁ। ଦେଉଳପଦର ଗାଁର ପ୍ରାୟ 20-25 ପରିବାରଙ୍କ ପେଟ ପୋଷିବାର ରାହା ତାଙ୍କର କୌଳିକ ବୃତ୍ତି। ଆଜିର ସମୟରେ ନା ବୃତ୍ତିକୁ ଛାଡ଼ି ପାରୁଛନ୍ତି ନା ଆପଣେଇ ପାରୁଛନ୍ତି। ଏମାନେ ବାଦ୍ୟଯନ୍ତ୍ର ତିଆରି କରି ବାଦ୍ୟ ବଜାଇ ପରୀକ୍ଷା କରି ବାଦ୍ୟକାରଙ୍କୁ ଦିଅନ୍ତି, ଆଉ ସେଇ ବାଦ୍ୟକୁ ବଜାଇ ବାଦ୍ୟକାର କଳାକାର ଭତ୍ତା ପାଉଛନ୍ତି। ହେଲେ ଆମକୁ ନା ମାସିକ କଳାକାର ଭତ୍ତା ମିଳୁଛି ନା କୌଣସି ସରକାରୀ ପ୍ରୋତ୍ସାହନ କହି ଅସନ୍ତୋଷ ପ୍ରକାଶ କରିଛନ୍ତି କାରିଗର। ଆଜ୍ଞା ବିକ୍ରି ପଟା ହେନ୍ତା ହେଉଛି, ହେତି ତ 3,000-4,000 ଖର୍ଚ୍ଚା ହେଉଛି। ଆମେ 1,500 କେମିତି 500 ବି ପାଉଛୁ, କିନ୍ତୁ 25-30 ପରିବାର ଆମେ ମୃଦୁ ମାମଲ ବନେଇକରି ଚଲୁଛୁ ଆଜ୍ଞା। ଆଜିକି 15-16 ବର୍ଷ ହେଲାଣି, କିଛି ତାମାନେ ସୁବିଧାଟେ କିଛି ନାଇଁ ମିଳିବା। ଦିନକୁ ଦିନ ଆଧୁନିକ ବାଦ୍ୟଯନ୍ତ୍ର ଆଦିର ବ୍ୟବହାର ବଢ଼ୁଥିବା ବେଳେ ଏବେ ହିଁ ବାଦ୍ୟଯନ୍ତ୍ରର ଚାହିଦା କମି ନାହିଁ। ହେଲେ ଏହାକୁ ତିଆରି କରୁଥିବା କଳାକାରଙ୍କ ଏ ଅବସ୍ଥା ନିଶ୍ଚିତ ଭାବରେ ପରିତାପର ବିଷୟ। ପ୍ରଶାସନ ଏହି କଳାକାରଙ୍କୁ ସରକାରୀ ପ୍ରୋତ୍ସାହନ ଦେବା ନିହାତି ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।